ଗତକାଲି ମାଡ଼ ଖାଇଲା ଛାଡ଼ ଖାଇ, ଆଜି ବୁଧବାର ଜମିବ ଆମିଷ ବେପାର। ଆଜି ଆମିଷ ଖାଇ ଛାଡ଼ ଖାଇ ପାଳିବେ ଲୋକେ। ସରିଲା କାର୍ତ୍ତିକ ପୂର୍ଣ୍ଣିମା, ଥିଲା ଛାଡ଼ ଖାଇ। ଗତକାଲି ମଙ୍ଗଳବାର ପଡ଼ିଥିବାରୁ ବେପାରେ ମାଡ଼ ଖାଇଥିଲେ ବେପାରୀ। ଆଜି ବୁଧବାର ଥିବାରୁ ବେପାର ଜମିବ ବୋଲି ଆଶା ରଖିଛନ୍ତି ବେପାରୀ। ଏଥିପାଇଁ ବେପାରୀମାନେ ପ୍ରସ୍ତୁତ, ଆଉ ଆଜି ଘରେ ଘରେ ଜମିବ ମାଛ ମାଂସର ଆସର। ମାସ ତମାମ ନିଷ୍ଠାର ସହ ନିରାମିଷ ଖାଦ୍ୟ ଖାଇଥିଲେ ଲୋକେ, ଆଉ ଅପେକ୍ଷା କରି ରହିଥିଲେ ଆଜିର ଦିନକୁ। ଏ ନେଇ ଆଜି ବିଭିନ୍ନ ଆମିଷ ଦୋକାନୀରେ ଲାଗିଛି ଭିଡ଼। ରାଜ୍ୟର ପ୍ରମୁଖ ସହରରେ ଭୁବନେଶ୍ୱର ଥିବା ଆମିଷ ବଜାରରେ ବ୍ୟବସାୟୀଙ୍କ ପାଖରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଲା, ଗତକାଲି ମଙ୍ଗଳବାର ଥିବାରୁ କେତେକ ଲୋକେ ଆମିଷ ଖାଆନ୍ତି ନାହିଁ। ଏହି କାରଣ ଯୋଗୁଁ ଛାଡ଼ ଖାଇରେ ଲୋକଙ୍କ ମନରେ ସେତେଟା ଉତ୍ସାହ ପରିଲକ୍ଷିତ ହୋଇନାହିଁ, ଯାହାଫଳରେ ମଙ୍ଗଳବାର ଦିନ ଛାଡ଼ ଖାଇ ମାଡ଼ ଖାଇଥିଲା। ଆଜି ଅର୍ଥାତ୍ ବୁଧବାର ପ୍ରକୃତ ଛାଡ଼ ଖାଇ ଲୋକେ ପାଳିଛନ୍ତି। ତେବେ ଛାଡ଼ଖ ପାଇଁ ଆମିଷ ଦର ମଧ୍ୟ ଉଚ୍ଚା ରହିଛି। ରୋହି ଭାକୁର କେଜି ପ୍ରତି 200 ଟଙ୍କା, ମାଗୁର ମାଛ କେଜି ପ୍ରତି 300 ଟଙ୍କା, ସାମୁଦ୍ରିକ ମାଛ ଦାମ କେଜି ପ୍ରତି 400 ଟଙ୍କା, ଦେଶୀୟ ସମୁଦ୍ର କଙ୍କଡ଼ା କେଜି ପ୍ରତି 600-1400 ଟଙ୍କା, ସେହିପରି ଚିଙ୍ଗୁଡ଼ି କେଜି ପ୍ରତି 400-800 ଟଙ୍କା, ମଟନ କେଜି 750-900 ଟଙ୍କା ଓ ଚିକେନ କେଜି 220-500 ଟଙ୍କା ରହିଛି। ସେହିପରି ଗତକାଲି ମଙ୍ଗଳବାର ଥିବାରୁ ଫିକା ପଡ଼ିଥିଲା ଛାଡ଼ ଖାଇ ବଜାର, କିନ୍ତୁ ଆଜି ବୁଧବାର ଥିବାରୁ ବ୍ୟବସାୟୀଙ୍କ ସହ ଗ୍ରାହକ ମଧ୍ୟ ପ୍ରସ୍ତୁତ। ଆଜି ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ଆମିଷ ବ୍ୟବସାୟୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।